ଏଠି ଲେବର କାର୍ଡ ମଧ୍ୟ ଆମ ଲୋକ ପାଇପାରିଲେନି। ଦୁଃଖର ସହିତ କହୁଛି ଆମର ମୋ ଭାଗ୍ୟ ବି ଆପଣମାନଙ୍କ ଭାଗ୍ୟ ସହିତ ଜଡ଼ିତ। ମୁଁ ଯଦି ସେଇଭଳି ଗୋଟେ ସୁଯୋଗ ପାଏ ସେଇଭଳି ଯଦି ଗୋଟେ ସୁଯୋଗ ପାଏ ମା ସାରଳା କରନ୍ତୁ, ପ୍ରଭୁ ଜଗନ୍ନାଥ କରନ୍ତୁ। ଏ ଅଞ୍ଚଳର କୋଉ ମା ଆଖିରେ ଲୁହ ରହିବ ନାହିଁ। ମୁଁ ତ କେବଳ ମୋ କ୍ଷୋଭଟା ଜଣେଇ ପାରୁଛି, ତମ ସାଙ୍ଗରେ ଅଛି, କିଛି ତ କରିପାରୁନି। ଗୋଟେ ସଂଗଠିତ ଦଳ ଭିତରେ ଅଛି, ଶୃଙ୍ଖଳିତ ଦଳ ଭିତରେ ଅଛି, ଗୋଟେ ଡିସିପ୍ଲିନ ଭିତରେ ଅଛି। କିନ୍ତୁ ପାରାଦୀପରେ ଗୋଟେ ଆନ୍ଦୋଳନ ଯେବେ ଯାଏ ହେଇନି ଏମାନେ କେହି ଶୁଣିବେନି। ମୁଁ ସେ ଆନ୍ଦୋଳନ ନ କଲେ ବି ମୁଁ ଜାଣିଛି ଆଗାମୀ ପିଢ଼ି କରିବେ। କେତେ ଦିନ ଧୈର୍ଯ୍ୟ ରଖିବେ? ଯଦି ଦଶଟି ମୋତେ ମିଳନ୍ତେ ମୁଁ ଏଠି ପ୍ରତିନିଧିତ୍ୱ ନ କଲେ ବି ପାରାଦୀପ କଣ୍ଟ୍ରୋଲ ହେବି। ଏମଏଲଏ କାହାକୁ ଚିହ୍ନିଛନ୍ତି କି? ଆଗେ ସିଏ ଚିହ୍ନନ୍ତୁ ଲୋକ, କିଏ ଆମ ଲୋକ କିଏ ନବୀନଙ୍କ ଲୋକ ଆଗେ ସିଏ ଚିହ୍ନନ୍ତୁ, ମା ମାନଙ୍କ କଥା ଟିକେ ବୁଝନ୍ତୁ। ଏବଂ ଏତିକି ଆପଣମାନେ ଭରସା ରଖନ୍ତୁ କି ଆମକୁ ଗୋଟାଏ ଉଚ୍ଚ ଉପର ମାନେ ସ୍ତରରେ ମୁଖ୍ୟମନ୍ତ୍ରୀଙ୍କର ଯୋଉ ମେନ୍ ପରାମର୍ଶଦାତା ଅଛନ୍ତି ତାଙ୍କ ନିକଟକୁ ଏଇ କଥାଟା ନବୁ। ଗୋପବନ୍ଧୁ ବାବୁ ବି ସେ ମିଟିଂରେ ଥିଲେ, କିନ୍ତୁ ଆମ ସାଂସଦଙ୍କୁ ଦାୟିତ୍ୱ ଦିଆଗଲା। ମୁଁ ସାଂସଦଙ୍କୁ ପଚାରେ ମୁଁ କଣ କରିବି, କେହି ଯାଉନାହାନ୍ତି, ମୁଁ କହିଲି ମତେ ନେଇକି ଯାଉନା। ସୁଭାଷ ସିଂ ଥିଲେ, ଆମେ ସମସ୍ତେ ସେ ରାଜି ହେଇଥିଲୁ। ଆରେ ବିଚାରା ତାକୁ ଦୋଷ ଦେଇ କଣ, ସିଏ ତ ତାକୁ ବାନ୍ଧି ରଖୁଛନ୍ତି, ତାହାର ଇଚ୍ଛା ଶକ୍ତି ଅଛି, ସିଏ ଚିଠି ପିଠି ଲେଖି ଯୋଉ